ଖେଳ ବେଳେ ଖେଳିବା, ପଢା ବେଳେ ପଢିବା, ନାଚି ଗାଇ ହସି ଖେଳି ପାଠ ଆମେ ପଢିବା। ଆମେ ପରା ସୁନା ପିଲା, ପଢି ଲେଖି ବଢିବା, ମନ ଦେଇ ଶୁଣିବା ରେଡିଓ ପାଠଶାଳା। ହଁ, ରେଡିଓ ପାଠଶାଳା। ସବୁର ଚକ ଗୁଡ଼ିକ ଗୋଲାକାର ଥିଲା। ସ୍କୁଲକୁ ଯାଉଥିବା ପିଲାମାନେ ହାତରେ ଆୟତାକାର ଖାତା ଓ ବହି ଧରିଥିଲେ। ଆକାର ଆକାର। ସେ ଦେଖିଲେ, ରାସ୍ତାର ମଝିରେ ଧଳା ଲମ୍ବା ରାସ୍ତାରେ ଗଲାବେଳେ ଟ୍ରାଫିକ ଛକରେ ବଙ୍କାଗାର ପଡ଼ିଥିବା ସ୍ଥାନରେ ଲୋକମାନେ ଅଟକି ଯାଉଥିଲେ। ସେ ଜିନିଷ ସବୁ କିଣିବା ପାଇଁ ଗୋଟିଏ ଦୋକାନ ପାଖରେ ଭାଲୁ ମାଷ୍ଟ୍ରେ ଧାଡ଼ିରେ ଠିଆ ହୋଇ ଚୁଡ଼ି, ବିନ୍ଦି, ସ୍କେଲ, ଶାମୁକା, ଦିଆସିଲି, ବିସ୍କୁଟ, ସାବୁନ, କ୍ୟାରମ ଗୋଟି ଓ ଲୁଡୁପାଲି କିଣି ଘରକୁ ଫେରିଲେ। ବାଟରେ ଆସିଲା ବେଳେ ତାଙ୍କୁ ଭୋକ ହେଲା। ସେ ପାଖରେ ଥିବା ଗୋଲାକାର ପୁରୀ, ରସଗୋଲା ଓ ତିନି କୋଣିଆ ନିମିକି ଖାଇ ଘରକୁ ଫେରିଲେ। ସେ ଘରକୁ ଫେରି ବିଦ୍ୟାଳୟ ପଶୁପକ୍ଷୀଙ୍କ ପିଲାମାନେ ଖେଳୁଥିବାର ଦେଖିଲେ। ଭାଲୁ ମାଷ୍ଟ୍ରେ ବିଦ୍ୟାଳୟକୁ ଗଲେ ଓ କହିଲେ, "ପିଲାମାନେ, ଆଜି ଆମେ ଗୋଟିଏ ଖେଳ ଖେଳିବା ଓ ମଜା କରିବା।" ସେ ଆଗରୁ ବିଭିନ୍ନ ପଶୁପକ୍ଷୀଙ୍କର ପାଦ ଚିହ୍ନର ଚିତ୍ର ବାହାର କରି ଅଲଗା ଅଲଗା ସମସ୍ତେ ନିଜ ନିଜର ପାଦ ଚିହ୍ନର ଚିତ୍ରକୁ ଚିହ୍ନି ସେହି ସ୍ଥାନରେ ଚିତ୍ର ପାଖରେ ବସିଲେ। ଯେପରି ହାତୀ ଛୁଆ ତାର ପ୍ରାୟ ଗୋଲାକାର ପାଦ ଉପରେ ଛୋଟ ଛୋଟ ଚାରିଟି ହାତୀ ଛୁଆର ପାଦ ଚିହ୍ନକୁ ଚିହ୍ନି ଗୋଲାକାର। ସେଇଠି ବସିଲେ। ଭାଲୁ ଛୁଆର ପାଦର ଚିହ୍ନ ମଣିଷର ପାଦ ଚିହ୍ନ ପରି। ତେଣୁ ସେ ବଣ କୁକୁଡ଼ାର କୋଣ ପରି ପାଦ ଚିହ୍ନ ଓ ବାଘର ଚଉଡ଼ା ପାଦ ଚିହ୍ନକୁ ସେମାନେ ଚିହ୍ନି ପାରିଥିଲେ। ଠେକୁଆ ଛୁଆ କହିଲା, ପାଦ ଚିହ୍ନି "ଆଉ ଗୋଟିଏ ପାରିଲାନି? ମଜା ଖେଳ କରନ୍ତୁ।" ଭାଲୁ ମାଷ୍ଟ୍ରେ କହିଲେ, "ଠିକ ଅଛି, ବର୍ତ୍ତମାନ ଆଉ ଗୋଟିଏ ଖେଳ ଖେଳିବା।" ଏଇଟା ଗୋଟେ ଖେଳ ସରିଲା, ପାଦ ଚିହ୍ନ ଗୋଟେ ଖେଳ ସରିଲା। କିଛି ପତ୍ର ତାକୁ ଦେଲେ। ସେ କଣ ବାହାର କଲେ? କାଗଜ ଉପରେ ସେଇ କଣ ବାହାର କଲେ? ରଖ। କଣ? ତାର ଧାର ପତ୍ର। ଚାରିପାଖରେ ପତ୍ର। ପେନସିଲ ସାହାଯ୍ୟରେ ଗାର ଆଙ୍କ। ପତ୍ର ରଖି ପେନସିଲରେ ତାର ମାନେ ତାର ପାଖ ପାର୍ଶ୍ୱଟା। ନିଜ ଭିତରେ ଅଦଳ ବଦଳ କରିଦିଅ। ତାର ନାମ ଓ ଆକାର କୁହ। ପତ୍ର କଣ ଅଦଳ ବଦଳ କରିଦେଲେ? ମୋର ତାର ନାଁ ପତ୍ର ପଚାର। ଚିତ୍ରର ଆକାର ଅଣ୍ଡାକାର ଓ ତାହା ପଣସ ପତ୍ର। ସେହିପରି ଠେକୁଆ ଛୁଆ କହିଲା, "ମୋର ପତ୍ର ଚିତ୍ରର ଆକାର ଅଳ୍ପ ଚେପଟା ଗୋଲ, ତାହା କେନ୍ଦୁ ପତ୍ର।" ବଣ କୁକୁଡ଼ା କହିଲା, "ତୋର ଆକାର ପ୍ରାୟ ତ୍ରିଭୁଜାକାର ଓ ତାର ନାମ ଅଶ୍ୱତ୍ଥ ପତ୍ର।" ତ୍ରିଭୁଜାକାର କୋଉ ପତ୍ରଟା? ସମସ୍ତେ ଅଶ୍ୱତ୍ଥ ପତ୍ର ହେଲା। ପତ୍ର ଚିତ୍ରର ଆକାର ଓ ନାମ କହିଲେ। ଏବେ ବିଲୁଆ ଛୁଆ ଠିଆ ହୋଇ କହିଲା, "ମାଷ୍ଟ୍ରେ, ଆମ ପାଇଁ ଗୋଟେ ଗୀତ ବୋଲ। ଭାଲୁ ମାଷ୍ଟ୍ରେ କହିଲେ, "ଠିକ ଅଛି, ମୁଁ ଗୋଟେ ଗୀତ ଗାଇଲେ ଶୁଣି ମୋ ସହିତ ଗାଇବେ। ଗୋଲ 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 ମଣ୍ଡା ପିଠା ଗୋଲ, ଗୋଲ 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 ମଣ୍ଡା ପିଠା ଗୋଲ, ହାତରେ ମୋର ବଲ, ଦେଖିବାକୁ ଗୋଲ, ଗୋଲ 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 ମଣ୍ଡା ପିଠା। ଶିମ ମଞ୍ଜି ଗୋଲ, ମଣ୍ଡା ପରି ଗୋଲ, ଶିମ ମଞ୍ଜି ଗୋଲ, ଅଣ୍ଡା ପରି ଗୋଲ।" ତାର ଆକାର କିପରି ତାପରେ ଏକ ଗୋଲାକାର। ସେ ପ୍ରଥମେ ତିନି ନମ୍ବର ଏକ ଗୋଲାକାର। ଏକ କାଚ ଚୁଡ଼ି ଦେଖାଇ ଏହାର ଆକାର କିପରି ପଚାରିଲେ। ସମସ୍ତେ କହିଲେ, କୋଉ ଆକାର ଆସିଲା? ଏହାପରେ ତିନିଟା ନା? ଚାରି କୋଣିଆ କୋଉଟା କହିଲେ ଦେଖ। କଣ କଣ ବସ୍ତୁ ଅଛି? ହରିଣ ଛୁଆ ଠିଆ ହୋଇ ଗାର କହିଲା, ଗାର। ଏହାର ଆକାର ବର୍ଗାକାର। ସବୁ ଲେଖ। ହରିଣ ଛୁଆ ଠିକ ଉତ୍ତର କଣ ଦେଇଥିବାରୁ କଣ କହିଲା? ସମସ୍ତେ ଖୁସିରେ ତାଳି ମାରିଲେ। ବକ୍ସ। ଭାଲୁ ମାଷ୍ଟ୍ରେ ଯା ଯା ଯା। ଘର ସଜାଇବା ପାଇଁ ଆଣିଥିବା ଶାମୁକାର ଆକାର ପଚାରିଲେ। କାର କାର ଆକାର ଚତୁର୍ଭୁଜ। ବିଲୁଆ ଛୁଆ କହିଲା, ଲେଖ। ଏହାର ଆକାର ଅଣ୍ଡା ପରି ଗୋଲ। ଭାଲୁ ମାଷ୍ଟରଙ୍କ ହାତରେ ଗୋଟିଏ ନିମିକି ଥାଏ। ଏହାର ଆକାର ତିନିକୋଣିଆ ବା ତ୍ରିଭୁଜାକାର। ତ୍ରିଭୁଜାକାର କାହାର? ଭାଲୁ ମାଷ୍ଟର କହିଲେ, "ବାଃ, ଖାଇଲ ସକାଳୁ ସକାଳୁ? ତୁମମାନେ ସମସ୍ତେ ସୁନା ପିଲା। ଏବେ ମୁଁ ତୁମମାନଙ୍କୁ ଦୁଇଟି ଦଳରେ